ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ବେଳେବେଳେ ମୋତେ ବହୁତ ଲୋକ ବିଭିନ୍ନ ସମୟରେ ପ୍ରଶ୍ନ କରନ୍ତି ଯେ ଘର ଚାରିପଟେ କେଉଁ କେଉଁ ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଏବେ ମୁଁ ଆପଣମାନଙ୍କୁ 5ଟି ବୃକ୍ଷର ନାଁ କହିବି, ଯାହାକୁ ଆପଣ ନିଜ ଘର ଚାରିପଟେ ଲଗାଇ ଅତି ଉତ୍ତମ ସକାରାତ୍ମକ ଶକ୍ତି ପ୍ରାପ୍ତ କରିପାରିବେ। ସେଥିମଧ୍ୟରୁ ପ୍ରଥମ ଗଛଟି ହେଲା ତୁଳସୀ। ପ୍ରତ୍ୟେକ ଘରେ ତୁଳସୀ ନିହାତି ରହିବା ଉଚିତ। ଦ୍ୱିତୀୟ ବୃକ୍ଷଟି ହେଲା ବେଲ। ଯଦି ବେଲ ଗଛ ଆପଣଙ୍କ ଘର ଚାରିପଟେ ରହୁଛି, ତାହେଲେ ସେଇଟା ବହୁତ ବଢ଼ିଆ ଗଛ। ଗୋଟିଏ କି 2ଟି ବେଲ ଗଛ ଯଦି ଆପଣଙ୍କ ଘର ଚାରିପଟେ ଅଛି, ତାହେଲେ ଏଇଟା ଅତି ଉତ୍ତମ କଥା। ତୃତୀୟ ଗୋଟେ ଗୁଳ୍ମ ଜାତୀୟ ଗଛ, ସେଇଟା ହେଉଛି ଆପଣଙ୍କର ଦୁବ ବା ଯାହାକୁ ଦୁବ୍ରା ବୋଲି କହନ୍ତି। ଦୁବ ଆମର ପୂଜା କର୍ମରେ ନିହାତି ଆବଶ୍ୟକ ହୋଇଥାଏ। ଚତୁର୍ଥ ଗଛଟି ହେଲା ଅଁଳା। ଘର ଚାରିପଟରେ ଗୋଟେ ଅଁଳା ଗଛ ନିହାତି ରଖିବା ଉଚିତ। ପଞ୍ଚମ ଗଛ ହେଲା ଆପଣଙ୍କର ବରକୋଳି ଗଛ। ଇଏ 5ଟି ଗଛ ଆପଣଙ୍କ ଘର ଚାରିପଟେ ରହିଲେ ଅତି ଉତ୍ତମ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। କେତେକ ଲୋକ ପ୍ରଶ୍ନ କରନ୍ତି ଯେ ବେଲପତ୍ର ଯଦି ତଳେ ପଡ଼ିଯାଉଛି, ତାହେଲେ ତା ଉପରେ ଚଢ଼ିଲେ ଆମକୁ ପାପ ଲାଗିବ କି ନାହିଁ? ଯଦି ବେଲ ଗଛରୁ ପତ୍ର ଗଳି ପଡ଼ିଛି ଏବଂ ଆପଣଙ୍କର ଭୁଲବଶତଃ ସେଥିରେ ପାଦ ପଡ଼ିଯାଉଛି, ତାହେଲେ ଏଥିରେ କୌଣସି ପ୍ରକାର ଦୋଷ ହୋଇନଥାଏ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ। ନମଃ।